ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାଗୁର ସାଙ୍ଗକୁ ବାଳିଆ, ଦୁଇଟାଙ୍କ ଦେଶୀ ମାଛ, ନଈ ବଢ଼ି ମାଛ। ବର୍ତ୍ତମାନ ତ ବଢ଼ି ପାଣି ସମୟ ଆଉ ମାଛ ପ୍ରବଳ। ବାର ପଡ଼ିଲେ ତ ଟିକେ ମାଛ ଦରକାର। ଆଉ ମାଛ ଭାଜିଦେଲି, ତା ସାଙ୍ଗରେ ବଢ଼ି ଟିକେ ଭଜା, ଟମାଟର ପୋଡ଼ା ଆଉ କଞ୍ଚା ଲଙ୍କା ରସୁଣ ଦେଇ ପାଗଟା କଲି। ମାଛ ଭଜା 2 ଖଣ୍ଡ, ତା ସାଙ୍ଗରେ ପିଆଜ କଞ୍ଚା ଲଙ୍କା ଆଉ ଭେଣ୍ଡି ଟିକେ କମଳା ରସ ଦେଇକି ଚୁଚୁଡ଼ା କରିଥିଲି। ପଖାଳ ଭାତ ଆଉ ଖାଇବାଟା ଜମିଯିବ। ଆପଣମାନେ କ'ଣ ଖାଇଲେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଶୁକ୍ରବାର ଥିଲା, ମୋର ତ ମାଛ ଭଜା ହେଇଗଲା। ଆଉ ମୁଁ ଆଉ ମାଛ ବେସର ଦେଇକି କରିବା ପାଇଁ ମୋର ହେବନି। ମୁଁ ମୋର ପଖାଳ ଦେହରେ ମାଛ ଭଜା ଖାଇଦେଲି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ଚ୍ୟାନେଲଟାକୁ ଫଲୋ କରିଦେବେ, କାହିଁକିନା ମୋର ଫେସବୁକ୍ ଆଉ ୟୁଟ୍ୟୁବ୍ ଦୁଇଟା ସାଙ୍ଗରେ ମୁଁ ଭିଡ଼ିଓ ଏକା ସାଙ୍ଗରେ କରୁଛି। ଆଉ ବଢ଼ି ପାଣି ତ ଦେଖିଲେ, ମାଗ ଭିଡ଼ିଓରେ ଛାଡ଼ିଥିଲି, କେମିତିଆ ବଢ଼ି ପାଣି ହେଇଥିଲା। ପ୍ରବଳ ପାଣି ହେଇଥିଲା, ଘରୁ ବାହାରି ହେଉନଥିଲା। କହିଲା ସଉଦା ବି ଆମେ ଆଣୁନଥିଲୁ, କହିଲା ଭଳିଆ ଯାହା ଯେମିତି କରିକି ଚଳିଲୁ। ଏବେ ପାଣି ଛାଡ଼ିଗଲାଣି ଆଉ ଅବସ୍ଥା ତ ନାହିଁ, ଲୋକଙ୍କର ଘର ଦ୍ୱାର ନାହିଁ ନଥିବା କହିଲା ଭଳିଆ, ଏତେ ଲୋକ ହଇରାଣ ହେଉଛନ୍ତି କହିଲେ ନ ସରେ। କିନ୍ତୁ ମୋ ଘରେ ପାଣି ପଶିନଥିଲା। ରହୁଛି ସାଙ୍ଗମାନେ, ନୂଆ ଭିଡ଼ିଓ ନେଇକି ଆସିମି। ଜୟ ଜଗନ୍ନାଥ।